କୁଆଁରିଆ ଡ୍ୟାମରେ ବୁଡ଼ିଗଲେ ଦୁଇ ସାଙ୍ଗ। ଦଶପଲା କୁଆଁରିଆ ଡ୍ୟାମକୁ ମାଛ ଧରିବାକୁ ଯାଇ ଦୁଇ ସାଙ୍ଗ ନିଖୋଜ ହୋଇଯାଇଥିଲେ। ଗତକାଲି ସନ୍ଧ୍ୟାରେ ଓଡ଼ସର ଗ୍ରାମର ଦୁଇ ସାଙ୍ଗ ନିଖୋଜ ହୋଇଯାଇଥିବା ବେଳେ କାହାର ପତ୍ତା ମିଳିନଥିଲା। ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଲି କହିକି ଆସିନାହାନ୍ତି। ମୁଁ ମନା କରୁଛି, ମୋ ଧନ, ତମେ ଯିବନି, ମେଘ ପବନ ଆଇଲା ବୋଲି। ମୋ ଧନ କାଲି ମତେ ଗାଁ ଆଡେ ଯାଉଛି ବୋଲି କହି ଆସିଲେ। ମୁଁ ବାରିଆଡେ ତ ଭାତ ବସେଇଥିଲି, ଚୁଲି ଜାଳିବାକୁ ଗଲି ଆରି ପବନ ହେଲା ବୋଲି। ମୋ ଧନ ପଳେଇ ଆଇଲେ ଗାଡି ସାଉଣ୍ଡ ଶୁଣିକି। ବାଟ ମୁହଁକୁ ଧଇଲା ବସିକି, ମୋ ଧନ ନାହିଁ ଆଉ, ପଳେଇ ଆଇଲେ। ମତେ କାଲି କହିକି ଆଉ ଆସିନାହାନ୍ତି। ସବୁଦିନ ମତେ ଡାକିକି ଆଇବେ ଗଲି, ମୁଁ ଯାଉଛି ଆମ ଆଡେ। ମୋ ଧନ କାଲି ମତେ ଡାକି ନାହାନ୍ତି। ମୋ ସୁନା ମତେ କାଲି ଡାକି ନାହାନ୍ତି। ମୋ ଗେଲକୁ କୋଉଠି ପାଇବି ମୁଁ? ମୋ ପୁତୁରାରେ ପୁଅ, ସିଏ ମୋ ଭାଇର ପୁଅ। କଣ ହେଇଛି ବର୍ତ୍ତମାନ? କେତେବେଳୁ ସେ ମୁଁ କିଛି ଜାଣି ନାହିଁ। ନରସିଂହପୁରରୁ ଆଇଲି, ଫୋନ କରିଦେଲେ ରେ ଧନ ମୁଁ। ମୋ ନାଁ ମାଟିଆ ଭୋଇ। ଆମେ କୁଆଁରିଆ ଜଳଭଣ୍ଡାର ଉପରେ ନିର୍ଭର କରୁ, ମାଛ ନେଇକି ବିକ୍ରି କରେ ଚଳୁ। କାଲି ଗୋଟେ ଘଟଣା ଘଟିଲା। ଆଉ ପବନ ଆସିବାରୁ 2 ଜଣ ବୁଡ଼ିକି, ଜଣକୁ ପାଇଛନ୍ତି ଆଉ ଜଣକୁ ପାଇନାହାନ୍ତି।